ପୁରୀ ବଡ଼ଦାଣ୍ଡରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଅନ୍ତର ଗର୍ବିତମ ପ୍ରଦେଶରୁ ଶ୍ରଦ୍ଧା ଆଉ ସମ୍ମାନ ସହିତ ମୁଁ ଅଦମ ବିକାଶ ବଡ଼ଦାଣ୍ଡରୁ ସିଧା ପ୍ରସାରଣ କରୁଛି ରଥଯାତ୍ରାର। ଏ ଦାଣ୍ଡ ହେଉଛି ଯାହାର ବଡ଼ ଦାଣ୍ଡ, ଯାହାର ପଣ୍ଡା ହେଉଛନ୍ତି ବଡ଼ ପଣ୍ଡା, ଯାହାର ଭାଇ ହେଉଛନ୍ତି ବଳଭଦ୍ର, ସିଏ ବି ବଡ଼, ଦାଣ୍ଡ ବଡ଼, ପଣ୍ଡା ବଡ଼, ଆଜ୍ଞା ଭକ୍ତ ବି ଏଠି ବଡ଼। ଭଗବାନ ଆଜ୍ଞା ଛୋଟ ହେଇଯାଆନ୍ତି, ଦାଣ୍ଡକୁ ଆସନ୍ତି, ଭକ୍ତକୁ ସେ କୁଣ୍ଡେଇ ପକାନ୍ତି। ଜୟ ଜଗନ୍ନାଥ। ତ ପ୍ରଭୁ କହିଲେ ଯେ ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରେ ମୁଁ ଆସିବି। ଆଜ୍ଞା ଇଂରାଜୀ ବର୍ଷ 2023 ଜୁନ ମାସ 20 ତାରିଖ ଇଏ ଯେଉଁ ପବିତ୍ର ଘୋଷ ଯାତ୍ରା ହେଉଛି, ଇଏ ହେଉଛି ପ୍ରଭୁଙ୍କର ଯାତ୍ରା, ଇଏ ହେଉଛି ଜୀବନ ଯାତ୍ରା। ଆପଣମାନେ ଦେଖିପାରୁଥିବେ 3 ରଥ ଅଛନ୍ତି। ଜୟ ଜଗନ୍ନାଥ। 3 ରଥ ଆଜ୍ଞା ଅଛନ୍ତି, ଗୋଟେ ହେଉଛନ୍ତି ନନ୍ଦୀ ଘୋଷ, ଗୋଟେ ହେଉଛନ୍ତି ତାଳ ଧ୍ୱଜ, ଆଉ ଗୋଟେ ହେଲା ଦର୍ପଦଳନ। ଇଏ 3 ଚକ ଆଜ୍ଞା ଆପଣ ଚିନ୍ତା କରନ୍ତୁ, ଇଏ 3 ରଥର ମୂଲ୍ୟ କ'ଣ, ମହାନତା କ'ଣ। ରଥକୁ ଓଲଟେଇ ଦେଲା ହେଉଛି ଥର, ଯାହା ଥରି ଥରିକି ଯାଏ ତାହା ହେଉଛି ରଥ। ଇଏ ଶରୀର ହେଉଛି ସରିଯିବ, ତେଣୁ ୟା ନାଁ ହେଉଛି ଶରୀର। ଇଏ ଦେହ ହେଉଛି ଦହି ନ ହେବ, ମାନେ ଜଳିଯିବ, ଭସ୍ମ ହୋଇଯିବ, ରହିବ ନାହିଁ ଚିରଦିନ। ତେଣୁ କୁହାଯାଇଛି ଶରୀର ରୂପକ ରଥ, ଭଗବାନ ଆସିକି ଦର୍ଶନ ଦେଉଛନ୍ତି ଏଠି, ଭକ୍ତ ଆଉ ଭଗବାନ ଏକାକାର। ଯଦି ଆପଣମାନେ ଦେଖିବେ ଜୟ ଜଗନ୍ନାଥ ମାନେ ଦେଉଛନ୍ତି। ତ କଥା ହେଉଛି 3 ରଥର ଚକ ବିଷୟରେ ଆଜ୍ଞା ଛାଣନ୍ତୁ, ୟାର ବହୁତ ବିଶେଷତ୍ଵ ଅଛି। ଇଏ ଜଗନ୍ନାଥ ହେଉଛି ନନ୍ଦୀଘୋଷ, ତାଙ୍କ ରଥ ସଂଖ୍ୟା ଆଜ୍ଞା 16, ତାଳଧ୍ୱଜ ହେଉଛି ବଳ ଭାଇ, ବଳକୁ ଯିଏ ଭଦ୍ର ଉପରେ ଲଗାନ୍ତି ସିଏ ହେଲା ଆଜ୍ଞା ବଳଭଦ୍ର, ଇଏ ହେଉଛି 14, 16 ହେଲା 14 ହେଲା ଆଜ୍ଞା ଭଉଣୀ ଆସିଲେ, ତାଙ୍କ ନାଁ ହେଉଛି ସୁଭଦ୍ରା, ଭଦ୍ର ସୁଭେଦ୍ରୁ ସୁଭଦ୍ରିକା, ଅତି ଭଦ୍ର ହେଇଥିବାରୁ ସିଏ ଆଜ୍ଞା ପାଖରେ ଅଛନ୍ତି। 16, 12, 14 ମିଶେଇ ଦିଅନ୍ତୁ କେତେ ହେଲା ଆଜ୍ଞା 42। ଇଏ ବଡ଼ ଦାଣ୍ଡକୁ ଦେଖନ୍ତୁ, ବଡ଼ଦାଣ୍ଡରେ ଭକ୍ତ ସମାଗମ, ଇଏ ଯିବେ 42, ମାନେ ରଥ ଯିବ କେଉଁଠିକି ନା ଗୁଣ୍ଡିଚା ମନ୍ଦିରକୁ, ଆସିବ 42, 42ରେ 42 ଯୁକ୍ତ କରନ୍ତୁ ହେଲା 84। ଇଏ ଜୀବନ 84 ଲକ୍ଷ ଜୋନି ପରେ ଇଏ ବଡ଼ଦାଣ୍ଡରେ ମୁକ୍ତି ପାଇ ଆସିଛି। ଜୟ ଜଗନ୍ନାଥ। ତ ପ୍ରଭୁ କହିଲେ ତମେ ଯୁକ୍ତି କରନି ମୁକ୍ତି ମିଳିବ ନାହିଁ, ଭକ୍ତି କର ତମେ ମୁକ୍ତି ମିଳିବ। କାରଣ ବିଶ୍ୱାସ ହେଉଛି 3, ସତ୍ୟ ଶିବ ସୁନ୍ଦର ହେଉଛି 3, ବ୍ରହ୍ମା ବିଷ୍ଣୁ ମହେଶ୍ୱର ହେଉଛି 3, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ହେଉଛି 3, ଅତୀତ ବର୍ତ୍ତମାନ ଭବିଷ୍ୟତ ହେଉଛି 3, ସ୍ୱର୍ଗ ମଧ୍ୟ ପାତାଳ ହେଉଛି 3, 3ର 3 ଗୁଣିଲେ କେତେ ଆଜ୍ଞା 9। ଇଏ ଯେଉଁ 9 ଦିନ ପାଇଁ ଘୋଷଯାତ୍ରା ହେଇ, ଇଏ ନବତତ୍ତ୍ୱର ଆଧାର, ରାମଚରିତ ମାନସ ହୋଇ ସିଏ ହେଉଛି ଆଜ୍ଞା 9। ମଣିଷର ଯେତେବେଳେ ଦେହତ୍ୟାଗ କରେ ମୃତ୍ୟୁ ହୁଏ 9 ଦିନର କ୍ରିୟାକର୍ମ, ସିଏ ହେଉଛି 9। ଭାଗବତକୁ ଦେଖିବେ ସିଏ ମଧ୍ୟ 9ମ ଅକ୍ଷର ଲେଖା ହେଇଛି, 9 ଅକ୍ଷର ଲେଖା ହେଇଛି। ଭାଗବତ ମାନେ କ'ଣ, ଇଏ ହେଉଛି ଜଗନ୍ନାଥଙ୍କ ତତ୍ତ୍ୱ। ଭାଗବତ ମାନେ ହେଉଛି ଭାର ଭାବ, ୟାର ବର ଜ୍ଞାନ, ବର ବୈରାଗ୍ୟ, ତର ତତ୍ତ୍ୱ, ଭାବ ଜ୍ଞାନ ବୈରାଗ୍ୟ ତତ୍ତ୍ୱର ଆଧାର ହେଉଛି ଆଜ୍ଞା ଭାଗବତ, ବୁଝିବ। ଜୟ ଜଗନ୍ନାଥ। ଇଏ ଜଗନ୍ନାଥ ହେଉଛନ୍ତି କ'ଣ ନା, ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗର ତରି ଯାଆନ୍ତୁ, ମାନେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଭବ ସାଗର ତରି ଯାଆନ୍ତି। ପ୍ରବଳ ଖରା ସତ୍ତ୍ୱେ ଭକ୍ତମାନେ ଜୟ ଜଗନ୍ନାଥ ଧ୍ୱନିରେ ସକମ୍ପିତ କରୁଛନ୍ତି, ତାଳି ମାରୁଛନ୍ତି, ପ୍ରେମରେ ନାଚୁଛନ୍ତି, ଇଏ ହେଉଛି ଆଜ୍ଞା ଭକ୍ତ, ଭକ୍ତ ସବୁବେଳେ ମୁକ୍ତ। ଟିକେ ବଡ଼ ଦାଣ୍ଡ ଦେଖନ୍ତୁ, ଜୟ ଜଗନ୍ନାଥ। ଆଉ ଥରେ ଦମକଳ ଭାଇମାନେ ମଧ୍ୟ ସେବା ଶୁଶ୍ରୂଷାରେ ଲାଗିଯାଇଛନ୍ତି, ଭକ୍ତମାନେ ଲାଗିଛନ୍ତି, ଟିକେ ଚାରିଆଡ଼େ ଦେଖନ୍ତୁ, ଭାଇମାନେ ଭଉଣୀମାନେ ଭରସାର ପ୍ରତୀକ ହେଉଛି ଜଗନ୍ନାଥ। ଜୟ ଜଗନ୍ନାଥ। ଟିକେ ରଥ ଆଡ଼କୁ ଆଜ୍ଞା ବୁଲିଯିବା, ରଥ ଆଡ଼କୁ ଆଜ୍ଞା ଟିକେ ବୁଲିଯିବା। ଇଏ ଯେଉଁ ରଥ, ଇଏ ଜାଣନ୍ତୁ କଥାଟା କ'ଣ ହେଇଛି, ଇଏ 3 ତତ୍ତ୍ୱ ଉପରେ କହୁଥିଲି। ତ 3 ତତ୍ତ୍ୱ ଯେଉଁ ଅଛି, ଇଏ ହେଉଛି ମହାନ ତତ୍ତ୍ୱ, ଆପଣ 3ରେ 3 ଗୁଣିଲେ ହେଲା 9। ଇଏ ଜଗନ୍ନାଥ 9 ଦିନ ପାଇଁ କାହିଁକି ଯାଆନ୍ତି, ଅନେକ କଥା ଆଉ ଗାଥା ଅଛି, କଥା ଗାଥା ଜାଣିଲେ ମଥା ଠିକ୍ ହେବ ତାହେଲେ ଜଗନ୍ନାଥ ଆସିବେ। ବ୍ରହ୍ମାଣ୍ଡ ମାଳାମାଳ ହୋଇ, ବ୍ରହ୍ମାଣ୍ଡ ମାଳାମାଳ ହୋଇ ଯା ଲୋମେକ ବିରାଜ ହୋଇ, ସିଏ ହେଲା ଆଜ୍ଞା କୋଟି କୈବଲ୍ୟ ନାଥ ଆନନ୍ଦକନ୍ଦ ସତ୍ୟାନ୍ଦ। ଜୟ ଜଗନ୍ନାଥ। ପ୍ରଭୁଙ୍କର କୃପା ବିନା କିଛି ହେଇପାରିବ ନାହିଁ, ପ୍ରଭୁଙ୍କର ଡୋରି ରହିଲେ ଜୀବନ ଯାହା ଲକ୍ଷ୍ୟ ଅଛି, ଯାହା ଇଚ୍ଛା ଅଛି, ଇଚ୍ଛାକୁ ଓଲଟେଇ ଦେଲେ ଛାଇ ଆଜ୍ଞା ମଣିଷର ଛାଇ ଅଛି, ତେଣୁ ୟାର ନାଁ ହେଉଛି ମଣିଷ, ମଣିଷର ଅନ୍ୟ ଭଗବାନଙ୍କର ଛାଇ ନାହିଁ। ଆପଣ ଦେଖିବେ ଭଗବାନଙ୍କର ଛାଇ କାହିଁକି ନାହିଁ ନା, ଲାଇଫ୍ ୱିଥ୍ ଡିଜାୟର ଇଜ୍ କଲ୍ଡ ମ୍ୟାନ୍ ଆଜ୍ଞା, ଲାଇଫ୍ ୱିଦାଉଟ୍ ଡିଜାୟର ଇଜ୍ କଲ୍ଡ ଗଡ୍। ତ ମ୍ୟାନ୍ ହେଉଛି କ'ଣ, ମାନବ ହେଉଛି କ'ଣ ଆଜ୍ଞା, ଜଗନ୍ନାଥ ତତ୍ତ୍ୱ କହୁଛି ମାନବ ମାନେ ହେଉଛି ମା ହେଉଛି ମୁହେଁ, ନବ ହେଉଛି ପୁରୁଣା, 84 ଲକ୍ଷ ପୁରୁଣା ଜୋନି ଭିତରେ ଆସିକିରି ଜନ୍ମ ପରେ ଘାଣ୍ଟି ଚକ୍ତି ହେଇକି ଆଜ୍ଞା ଏଠି ଆସି, ଇଏ ହେଉଛି ଆଜ୍ଞା ଭଗବାନଙ୍କ ତତ୍ତ୍ୱ। କଥା ହେଉଛି କ'ଣ, ମ୍ୟାନ୍ ହେଉଛି ଏମ୍ ମାୟା, ରିମୁଭ୍ ମାୟା, ଏ ଆତ୍ମା, ଆତ୍ମାକୁ ଚିହ୍ନ, ସୋଲ୍ ସବଜେକ୍ଟ ଅଫ୍ ୟୁନିଭର୍ସାଲ୍ ଲାଇଫ୍ ସୋଲ୍, ତାପରେ ଆଜ୍ଞା ନିର୍ମାଣ ହେବ, ମୁକ୍ତି ହେବ, ଯୁକ୍ତି ହେବ ନାହିଁ ମୁକ୍ତି ହେବ, ଇଏ ହେଉଛି ଭଗବାନଙ୍କର କଥା।
तो प्रबल खरा सत्वे आपण मैंने देखते भक्त को दर्शन देवाई आज भाई पवित्र दिन बड़दंड आजा लोकार भक्त भगवान सब एक जय जगन्नाथ प्रभु आशीर्वाद अच्छी अनेक कथा अच्छी कथा कहने आज्ञा ये प्रकार साहस आमर ना प्रभु आशीष रही आम मान प्रति कौ प्रभु कृपा अच्छी गुरु कृपा ही केवल प्रभु हूँ गुरु तोर गुरु मोर गुरु एका मंछा कल्पतर जय तो प्रभु आशीर्वाद जार थी जहाँ प्रति थी सी आज्ञा बड़ दाण को आसवे ये सब आज्ञा बड़ ये ड्रीम बड़ पंडा बड़ भोग बड़ मंदिर बड़ मंदिर हूँ श्री मंदिर श्री मान हूँ शक्ति मंदिर भगवान मंदिर आउ कौन मंदिर आज आप देखिए श्री तत्व ना ये हूँ जगन्नाथ मंदिर बोल अंधकंद भगवान बहुत बहुत धन्यवाद बड़ दाण्डर आपण मानक स्वागत करूँ जी संभव है प्रभु विषय कहला आपण मैंने भूल थे क्षमा करेंगे जय जगन्नाथ ईश्वर आपण मान सुख शांति करतु एवं प्रभु का आशीर्वाद रे आपण जो लक्ष्य अच्छे प्राप्ति हो लक्ष्य कौन ये कथा बुझार अच्छे ये हूँ भौतिक जगत आज्ञा किए आज्ञा अफिसर हवा चाहिए किए चाष करने को चाहिए किए आज्ञा केत प्रकार हवाक चाहते कि जीवन लक्ष्य तो कौन आपण मैंने समस्ते जानते प्रभु दर्शन जीवन लक्ष्य हूँ कौन प्रभु दर्शन जय जगन्नाथ जय जगन्नाथ।